ବର୍ଚଣା ବ୍ଲକ ଛତିଆ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବରୋଧ କରି ଦୋକାନ କରିଥିବା ବ୍ୟବସାୟୀମାନଙ୍କୁ 7 ଦିନ ତଳେ ଉଚ୍ଛେଦ ପାଇଁ ନୋଟିସ୍ ଦେବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଦୀର୍ଘ ଦିନ ହେବ ଗରିବ ଲୋକେ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ଆଜି ତହସିଲ ପ୍ରଶାସନ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଓ ବୈରୀ ପୋଲିସ ମିଳିତ ଭାବରେ ଉଚ୍ଛେଦ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ବ୍ୟବସାୟୀ ସଂଘ ଏହାକୁ ଘୋର ବିରୋଧ କରିଥିଲା। ଏହା ସହିତ କିଛିଦିନ ପାଇଁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଦର୍ପଣ, ତହସିଲଦାର ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅନୁରୋଧ ରକ୍ଷା କରି 15 ଦିନ ସମୟ ଦେଇଥିବା କଥା ତହସିଲଦାର ମାନସ ତ୍ରିପାଠୀ ସୂଚନା ଦେଇଛନ୍ତି। ବ୍ୟବସାୟୀଙ୍କର ଅଭିଯୋଗ ଥିଲା ଯେ କିଛି ବ୍ୟବସାୟୀଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ଆଉ କିଛି ବ୍ୟବସାୟୀଙ୍କୁ ନୋଟିସ୍ ଜାରି ହୋଇନଥିବା କହିଥିଲେ। ଆହୁରି କିଛିଦିନ ଉଚ୍ଛେଦ ବନ୍ଦ ପାଇଁ ବ୍ୟବସାୟୀ ସଂଘ ସମୟ ମାଗିଥିଲେ। ବ୍ୟବସାୟୀ ସଂଘ, ତହସିଲ ପ୍ରଶାସନ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଓ ବୈରୀ ପୋଲିସ ଆଲୋଚନା କରିବା ପରେ ବ୍ୟବସାୟୀମାନଙ୍କୁ 15 ଦିନ ମହଲତ ଦିଆଯାଇଛି। ମୋ ନାଁ ହେଲା ଅରୂପାନନ୍ଦ ଗୋସ୍ୱାମୀ, ମୁଁ ହାଇୱେ ଇନଚାର୍ଜ ଅଛି। କଣ କହିବେ ଏନ୍ଏଚ୍ ସଂଘରେ? କଣ କହିବେ, ଆଜି ଆମର ପ୍ରପୋଜାଲ ଥିଲା ଏନ୍ଏଚ୍ଆଇ ଏଭିକ୍ସନ କରିବାର ୱିଥ୍ ଡ୍ୟୁ ପ୍ରୋସେସ। ଆମେ ନୋଟିସ୍ ବି ଏଗୁଡ଼ା ସବୁ ଦିଆ ହେଇଥିଲା, କିନ୍ତୁ ଏଇଠି ପବ୍ଲିକ ମାନଙ୍କର ଗ୍ୟାଦରିଂ, ଆଉ ତହସିଲଦାର ବି ଆସିଥିଲେ, ଆଉ ଆଇଆଇସି ବି ଆସିଥିଲେ। ତାଙ୍କ ସହିତ ଡିସ୍କସନ କରି ଏଇଆ ହେଲା ଯେ ଆମେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରିବୁ ୱିଥ୍ ପ୍ରପର ଡିମାର୍କେସନ। ଡିମାର୍କେସନ କରିସାରିଲା ପରେ ତାପରେ ତାଙ୍କୁ ଗୋଟେ 7 ଡେଜ୍ ନୋଟିସ୍ ଦିଆଯିବ, ଆଜ୍ ପର୍ ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ନୋଟିସ୍ ତାଙ୍କୁ ଦିଆଯିବ। ନୋଟିସ୍ ଦିଆ ହେଇସାରିଲା ପରେ ଦେନ୍ ୱିଲ୍ ପ୍ରୋସିଡ୍ ଫର୍ ଏଭିକ୍ସନ। ତାଙ୍କର ଅନୁରୋଧ କ୍ରମେ ଯେତିକି ବଜାର କମିଟି ବାଲା ଅଛନ୍ତି ସେମାନେ 3 ଜଣଙ୍କ ନାଁ ସଜେଷ୍ଟ କରିବେ, ଯେଉଁମାନେ ଆମ ସହିତ ଜଏଣ୍ଟ ଇନ୍ସପେକ୍ସନରେ ରହିବେ। ତାଙ୍କ ଜଏଣ୍ଟ ଇନ୍ସପେକ୍ସନ ହେଇସାରିଲା ପରେ ତାପରେ ଆମେ ତାକୁ ନୋଟିସ୍ ଦେବୁ, ଗୋଟେ ରିଟିନ୍ ନୋଟିସ୍ ଦେବୁ, ଆଲଙ୍ଗ ୱିଥ୍ ପବ୍ଲିକ ଆନାଉନ୍ସମେଣ୍ଟ ବି ହବ। କାହିଁକିନା ନୋଟିସ୍ ସମସ୍ତଙ୍କୁ ରିଟିନ୍ ନୋଟିସ୍ ଦେବା ଇଟ୍ କ୍ୱାଇଟ୍ ଇମ୍ପସିବୁଲ, ଯେହେତୁ ଏତେ ଦୋକାନ ଅଛନ୍ତି ଏବଂ ପବ୍ଲିକ ଆନାଉନ୍ସମେଣ୍ଟ ସଫିସିଏଣ୍ଟ ନୋଟିସ୍ ଦିଆ ହବ। ଏନ୍ଏଚ୍ଆଇ ନୋଟିସ୍ କରିଥିଲେ, ନୋଟିସ୍ କଲା ପରେ ପବ୍ଲିକଙ୍କର କିଛି ଡିମାଣ୍ଡ ରହୁଛି, ନୋଟିସ୍ କିଛି ପାଇନାହାନ୍ତି ଏବଂ ସମୟ ସେ ମାଗୁଛନ୍ତି। ଆମେ ଏବେ ଏନ୍ଏଚ୍ଆଇ ଲୋକ ଆଉ ସେ ବଜାର କମିଟିର ଲୋକମାନଙ୍କ ସହିତ କଥା ହେଇକି ଆଉ ଥରେ ଆଇଡେଣ୍ଟିଫିକେସନ କରିଦେବୁ ତାଙ୍କ ଲ୍ୟାଣ୍ଡଟା। ଆଇଡେଣ୍ଟିଫିକେସନ କରିଦେଲା ପରେ ନୋଟିସ୍ ହେଇକି ଇଭିକ୍ସନ ହବ। କେତେ ଦିନ ସମୟ ନେଲା? କ'ଣ ଏଇ ଯେତେ ସମୟ, ତ ଆଉ ସମୟ କ'ଣ? ଏ ଆଇଡେଣ୍ଟିଫିକେସନ ପରେ ତାପରେ ଡ୍ୟୁ ପ୍ରୋସେସରେ ଆମର ଇଭିକ୍ସନ ହବ। ସମ୍ପୂର୍ଣ୍ଣ ଏନ୍ଏଚ୍ ଜାଗା ଉଠିବ ନା ଏମିତି? ସମ୍ପୂର୍ଣ୍ଣ ଏନ୍ଏଚ୍ ଜାଗା ସବୁ ଯୌବନ ଚିହ୍ନ ଦିଆ ହବ, ଦିଆ ହେଇଯିବ। ଯୋଉଟା ଯୋଉଟା ପବ୍ଲିକ ଡିମାଣ୍ଡ ରହୁଛି ଯେ ପ୍ରପରରେ ଆମର ଆମେ ପାଇନୁ, ସେଟା ପରେ ଆଇଡେଣ୍ଟିଫିକେସନ ହେଲା ହେଇ କରିଦେଇକି ଆମେ ଇଭିକ୍ସନ କରିବୁ। ଆଜି ଏନ୍ଏଚ୍ଆଇ ର ଅଧିକାରୀ ଏବଂ ତହସିଲଦାର ମହାଶୟ, ଆଞ୍ଚଳିକ ଆର୍ଆଇ ମାନେ ସମସ୍ତେ ଆଜି ଏ ଯୋଉ ବଜାରର ଏଭିକ୍ସନ ପାଇଁ ଛତିଆ ହାଇୱେ କଡ଼ରେ ଯେଉଁ ସବୁ ଦୋକାନ ଅଛି ତାର ଏଭିକ୍ସନ ପାଇଁ ଆସିଥିଲେ। କିନ୍ତୁ ଭୁଲ କଣ ହେଇଥିଲା ନା ନୋଟିସ୍ଟା ସଫିସିଏଣ୍ଟ ହେଇନଥିଲା, ବିଭିନ୍ନ ଲୋକଙ୍କ ନାଁରେ ଯେଉଁ ନୋଟିସ୍ ଯାଇଥିଲା ନା କୋଉଠି ଭୁଲ ଥିଲା, ସମସ୍ତ ଦୋକାନୀ କି ନୋଟିସ୍ ହେଇନଥିଲା, ଲୋକଙ୍କୁ କନଫିଡେନ୍ସ ଭିତରେ ନେଇକି ଏଭିକ୍ସନ କରିବାକୁ ଆମେ ପ୍ରଶାସନକୁ ଅନୁରୋଧ କଲୁ। ଆଉ ପ୍ରଶାସନକୁ ମଧ୍ୟ ଧନ୍ୟବାଦ, ପ୍ରଶାସନ ସେ କଥା ରଖିଲେ। ଆଗାମୀ ଦିନରେ ପୁରା ଡିମାର୍କସନ ହବ, ଏନ୍ଏଚ୍ଆଇ ର ଜାଗା କୋଉ ଯାଙ୍କେ ଅଛି ସେଟା ପୁରା ଡିମାର୍କସନ ହବ। ଡିମାର୍କସନ ହେଲା ପରେ ଲୋକଙ୍କୁ ସଫିସିଏଣ୍ଟ ନୋଟିସ୍ ହବ, ନୋଟିସ୍ ପ୍ରତ୍ୟେକ ଦୋକାନୀଙ୍କ ପାଖରେ ପହଞ୍ଚିବ। ତାପରେ 15 ଦିନରୁ 20 ଦିନ ଅବଧି ଭିତରେ ସରକାର, ଏନ୍ଏଚ୍ଆଇ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଭିକ୍ସନ କାମକୁ ତ୍ୱରାନ୍ୱିତ କରିବେ, ପୂରା କରିବେ।